ଅଷ୍ଟମ ଅଧ୍ୟାୟ ମାଟି ବା ମୃତ୍ତିକା। ଆମେ ଯଦି ମାଟି କଥା ଚିନ୍ତା କରିବା, ଏହା ଏକ ପ୍ରାକୃତିକ ସମ୍ପଦ। ମାଟି ଏମିତି ଏକ ପ୍ରାକୃତିକ ସମ୍ପଦ ଯାହା ଅନ୍ୟାନ୍ୟ ଯେଉଁ ଆମର ଅଛି ପେଟ୍ରୋଲ, କୋଇଲା, ଜଳ ଏହିପରିକା ଗୋଟେ ସୀମିତ ସମ୍ପଳ। କାହିଁକିନା ଏଟାକୁ ଆମେ ଥରେ ଖର୍ଚ୍ଚ କରିଦେଲେ ଏହାର ଭରଣା ପାଇଁ ବହୁତ ସମୟ ଲାଗିବ। ଏକ ସେଣ୍ଟିମିଟର ମୋଟେଇର ମାଟି ତିଆରି ହେବା ପାଇଁ ପୃଥିବୀ ପୃଷ୍ଠରେ ପ୍ରାୟ ପାଖାପାଖି 1000 ବର୍ଷ ବା ତାଦୃର୍ଦ୍ଧ ବର୍ଷ ସମୟ ଲାଗେ। ତେଣୁ ସେଥିପାଇଁ ଏହା ଏକ ସୀମିତ ସମ୍ପଦ। ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚି ରହିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯେମିତି ଉଦ୍ଭିଦ ନିଜର ପୁଷ୍ଟି ସାଧନ ପାଇଁ ବା ତା ଖାଦ୍ୟ ରନ୍ଧନ ପାଇଁ ମାଟି ତଳୁ ଜଳ ଓ ପୋଷକ ଶୋଷଣ କରେ, ସେମିତି ଅନ୍ୟାନ୍ୟ ଯେତେ ପ୍ରାଣୀ ରହିଲେ ଯଥା ଯେଉଁ ପିମ୍ପୁଡ଼ି, ଜନ୍ଦା ହୁଅନ୍ତୁ, ଜିଆ ହେଉ, ହରିଣ, ହାତୀ, ମଣିଷ, ଏ ସବୁଗୁଡ଼ା ମଧ୍ୟ ମାଟି ଉପରେ ନିର୍ଭର କରନ୍ତି। ମଣିଷ କଥା ଯଦି ଦେଖିବା, ଏଇଟା ଆଗରୁ ମାଟିରେ ଘର ତିଆରି କରୁଥିଲା, ଏବେ ଏଣିକି ଆମେ ଚାଷ ପାଇଁ ମାଟି ଉପରେ ନିର୍ଭରଶୀଳ। ଆମେ ଯଦି ଆମେ ଦେଖିବା, ଏ ମାଟିରୁ ଆମର ସବୁ ପ୍ରକାର ବହୁତ ପ୍ରକାର କାର୍ଯ୍ୟ ହୋଇଥାଏ। ତ ସେମିତି ତୁମେ ଆଉ କେତେଟା ଉଦାହରଣ ମଧ୍ୟ ଦେବା ପାଇଁ ତୁମେ ଚିନ୍ତା କରିପାରିବ। ଉଇ ହୁଙ୍କା ଯେମିତି ମାଟିରେ ପରିବର୍ତ୍ତିତ ରୂପ, ଉଇ ନିଜେ ରହିବା ପାଇଁ ସେଇଟା ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫପ୍ସା କରି ତା'ର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ବ୍ୟବହାର କରେ। ଖରାଦିନେ ତୁମେ ଦେଖିଥିବ ମାଟି ସୁରେଇରେ ଯେଉଁ ପାଣି ରହେ ସେଇଟା ଥଣ୍ଡା ରହିଥାଏ। ଆଉ ଘରର କାନ୍ଥ ନିର୍ମାଣ ପାଇଁ ବ୍ୟବହୃତ ଯେଉଁ ଇଟା ସେଇଟା ମଧ୍ୟ ମାଟିରୁ ତିଆରି ହେଉଛି। ଆଗରୁ ଝାଟି ପାଟି ଘର, ସେ ମଧ୍ୟ ମାଟିରୁ ତିଆରି ହୋଇଥିଲା। ତେଣୁ ମାଟିରେ ଆମେ ବିଭିନ୍ନ ପ୍ରକାର ଫସଲ ମଧ୍ୟ କରିଥାଉ, ତେଣୁ ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଉ। ତାପରେ ଆମେ ଯଦି ଦେଖିବା, ମୂର୍ତ୍ତି, କଣ୍ଢେଇ, ଭାଣ୍ଡି ଏସବୁ ଗଢ଼ା ହେଉଛି ମଧ୍ୟ ମାଟିରୁ ତିଆରି କରାଯାଉଛି। ତୁମର ଗୋଟେ ମାଟିରେ ତିଆରି ଟେରାକୋଟା ମୂର୍ତ୍ତି ଏବେ ବିଦେଶରେ ମଧ୍ୟ ବହୁତ ଭାବରେ ଆଦୃତ ହେଲାଣି। ତେଣୁ ମାଟିର ବହୁତ ଗୁଡ଼ିଏ ଉପକାରିତା ଅଛି। ବର୍ତ୍ତମାନ ଆମେ ଆସୁ ଜାଣିବା ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି। ତୁମେ ଯେକୌଣସି ସ୍ଥାନରେ ଦେଖ, ସେଇଟା ଖେଳ ପଡ଼ିଆ ହେଉ, ଚାଷ ଜମି ହେଉ, ତୁମ ବାଡ଼ି ବଗିଚା ହେଉ, ଯେଉଁଠି ବି ଦେଖିବ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଉପସ୍ଥିତି ଆମେ ଦେଖିପାରିବା। ତୁମେ ଚେଷ୍ଟା କର, ଏଇଠି ଗୋଟେ ଦେଇଛି ତୁମର ଯେଉଁ ସ୍ଥାନ, ଖେଳ ପଡ଼ିଆ, ଚାଷ ଜମି ଆଉ ତୁମ ବାଡ଼ି ବଗିଚା, ଏଥିରେ କ'ଣ କ'ଣ ତୁମେ ଉଦ୍ଭିଦ ଦେଖୁଛ ଆଉ କ'ଣ କ'ଣ ପ୍ରାଣୀ ଦେଖୁଛ, ଯାହା ସେ ଦେଖୁଛ ସେମାନଙ୍କର ନାମ ସେଠି ଲେଖ। ପ୍ରତ୍ୟେକ ସାରଣୀରେ ଗୋଟିଏ ଗୋଟିଏ ନାମ ଲେଖିବ, ସେ ସାରଣୀଟାକୁ ତାପରେ ତୁମର ମୋବାଇଲ ଦ୍ୱାରା ଫଟୋ ଉଠାଇକି ମୋ ପାଖକୁ ହ୍ୱାଟ୍ସଅପ୍ରେ ପର୍ସନାଲ୍ ପଠାଇବ। ଯେମିତି ତୁମେ ଖେଳ ପଡ଼ିଆରେ ପିମ୍ପୁଡ଼ି, ଜନ୍ଦା, ଜିଆ, ଝିଣ୍ଟିକା ଏସବୁ ଆକୁ ସବୁ ଦେଖୁଛ, ସେମିତି ଅନ୍ୟାନ୍ୟ ସ୍ଥାନରେ କ'ଣ କ'ଣ ସବୁ ଦେଖୁଛ ତୁମେ। ବର୍ଷା ଦିନେ ଯଦି ତୁମେ ଦେଖିବ ପଡ଼ିଆ ଗୁଡ଼ାରେ ନାଲି ଟୁକୁଟୁକୁ ସାଧବ ପୁଅ ଯେଉଁ ପୋକ ତାକୁ ମଧ୍ୟ ଦେଖିପାରିବ। ତେଣୁ ଏଇଟାକୁ ତୁମେ ଲେଖିବା ପାଇଁ ଚେଷ୍ଟା କରିବ, ପୂରଣ କରି ମୋ ପାଖକୁ ପଠାଇବ। ଏମିତିକି ଆମେ ଯେଉଁ ଗୋଟେ ବିଭିନ୍ନ ସ୍ଥାନରୁ ଯଦି ମାଟିକୁ ନେବା, ବଗିଚା ମାଟି ହେଉ, ରାସ୍ତାକଡ଼ ମାଟି ହେଉ, ଚାଷ ଜମିର ମାଟି ହେଉ, କି ପୋଖରୀ ହିଡ଼ର ମାଟି ହେଉ, ୟାକୁ ଯଦି ସବୁ ଆମେ ନେବା, ସେଥିରେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀ ଦେଖିବା ସଙ୍ଗେ ସଙ୍ଗେ ଆମେ ଅନ୍ୟାନ୍ୟ ପଦାର୍ଥ ଗୁଡ଼ାକୁ ଅନେକ ମଧ୍ୟ ଦେଖିବା। ଏବଂ ଆମେ ସେସବୁ ନମୁନାକୁ ଯଦି ପରୀକ୍ଷା କରିବା, ଆମେ ଜାଣିପାରିବା ଯେ କେଉଁଠି ବାଲି ଗରଡ଼ା ଅଛି, କେଉଁଠି ମୋଟା ବାଲି ଅଛି, କେଉଁଠି ସରୁ ବାଲି ଅଛି, କେଉଁଠି ମାଟି ଅଛି, ତାକୁ ମଧ୍ୟ ଅଲଗା ଅଲଗା କରି ତା'ର ଅନୁପାତିକ ପରିମାଣ ମଧ୍ୟ ଦେଖିବା। ଆମେ କାହାକୁ କ'ଣ କହିବା, ଯଦି ଆମେ ଦେଖିବା ବାଲି ଗରଡ଼ାର ବ୍ୟାସ 2.05 ମିଲିମିଟର ଭିତରେ, ସେମିତି ଛୋଟ ବାଲି ଗରଡ଼ାଟା 0.72 ମିଲିମିଟର ବ୍ୟାସ ଭିତରେ, ମୋଟା ବାଲି ଗୁଡ଼ାକ 0.02ରୁ 0.2 ମିଲିମିଟର ବ୍ୟାସ ଭିତରେ, ସରୁ ବାଲିଟା 0.002ଠାରୁ ଆରମ୍ଭ କରି 0.02 ମିଲିମିଟର ବ୍ୟାସ ଭିତରେ। ତାକୁ ତୁମେ ଆମେ ଯଦି ବିଭିନ୍ନ ନମୁନା ସଂଗ୍ରହ କରିବା, ଆମେ ସେଇ ଅନୁସାରେ ଦେଖିପାରିବା। ତୁମେ ମାଟିରେ ବିଭିନ୍ନ ଉପାଦାନ ବିଭିନ୍ନ ପରିମାଣର ଥାଏ। ମାଟିରେ ଥିବା ଉପାଦାନ ଗୁଡ଼ିକର ଗୁଣ ବଦଳିଯାଏ। କ'ଣ ନା, ଯଦି ଆମର ଆନୁପାତିକ ପରିମାଣ ବଦଳିଲା ତାହେଲେ ମାଟିର ଗୁଣ ବଦଳିଯିବ। ସେଥିରୁ ଆମେ ମାଟିକୁ ବିଭିନ୍ନ ପ୍ରକାର ନାଁରେ ନାଁ ଦେଇଥାନ୍ତି। ଆମେ ଯଦି ସଂଗ୍ରହ କରିବା, ବିଭିନ୍ନ ପ୍ରକାର ମାଟିର ନମୁନା ସଂଗ୍ରହ କରିବା, ତା'ର ରଙ୍ଗ ଆଉ ଚିକ୍କଣତାକୁ ଲକ୍ଷ୍ୟ କରିବା, ତାହେଲେ ରଙ୍ଗର ବିଭିନ୍ନତାକୁ ନେଇ ମାଟି 4 ପ୍ରକାରର ହୋଇଥାଏ। ଗୋଟେ ହେଲା ଲାଲ ମାଟି, ଧଳା ମାଟି, କଳା ମାଟି ଆଉ ଧୂସର ମାଟି, ଏ 4 ପ୍ରକାରର। ଆମେ ଲାଲ ମାଟି କଥା ଦେଖିବା, ଯେଉଁ ମାଟିରେ ଲୌହ, ମାଙ୍ଗାନିଜ୍, ଲବଣର ପରିମାଣ ଅଧିକା ଥାଏ ତାହା ସାମାନ୍ୟ ଲାଲ ଦେଖାଯାଏ, ତାକୁ ହିଁ ଆମେ ଲାଲ ମାଟି ବୋଲି କହୁ। ଠିକ୍ ସେମିତି ଧଳା ମାଟି କଥା ଦେଖିବା, ଯେଉଁ ମାଟିରେ ଚୂନ,
ଚୁନଟାରେ ହେଲା କ୍ୟାଲସିୟମ ଅକ୍ସାଇଡ୍ ଆଲୁମିନିୟମ ଅକ୍ସାଇଡ୍ ଏସବୁଟିର ପରିମାଣ ଯଦି ଅଧିକା ଦେଖାଥାଏ ତାହେଲେ ତାକୁ ଆମେ ଧଳା ମାଟି ବୋଲି କହିବା ବା ତା ରଙ୍ଗଟା ଧଳା ଦେଖାଯାଏ ତେଣୁ ତାକୁ ଆମେ ଧଳା ମାଟି ବୋଲି କହିବା। ମାଟିରେ ଥିବା ବାଲି କାଦୁଅ ଜୈବିକ ପଦାର୍ଥ ଏବଂ ଲବଣର ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବ ନେଇ ମାଟିକୁ ଦୋରସା ମାଟି ବା ମଟାଳ ମାଟି କି ପଙ୍କୁଆ କି ବାଲିଆ ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଲେ ପ୍ରଥମେ ରଙ୍ଗ ଅନୁସାରେ ଚାରି ପ୍ରକାରର, ପୁଣି ଆନୁପାତିକ ଯେଉଁ ଲବଣ ତା'ର ଜୈବିକ ପଦାର୍ଥ ଏହାର ଆନୁପାତିକ ଅଂଶ ଅନୁସାରେ ମଧ୍ୟ ଆମେ ଦେଖିବା ମାଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ମାଟିର ସୃଷ୍ଟି ବିଷୟରେ, ମାଟି ତିଆରି ହୋଇଛି କେମିତି। ତାପମାତ୍ରା, ପବନ, ଜଳ, ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳାଖଣ୍ଡ ଭାଙ୍ଗି ମାଟିରେ ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ ତାହା କମିଯାଏ। ଆମେ ଜାଣିଛନ୍ତି ରାତିରେ ଥଣ୍ଡା ପଡ଼େ, କମିଯାଏ, ଦିନରେ ତାପମାତ୍ରା ବଢ଼େ ଖରା ରହିବା ଦ୍ୱାରା। ତେଣୁ ଏହାଦ୍ୱାରା ଶିଳାର ପ୍ରସାରଣ ଓ ସଙ୍କୋଚନ ହୋଇଥାଏ, ଅର୍ଥାତ୍ ଶିଳାଟା ବଢ଼ିଯାଏ ପୁଣି କମିଯାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଅଧିକ ସଙ୍କୋଚନ ହୋଇଥାଏ। ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳାଗୁଡ଼ିକରେ ଫାଟ ସୃଷ୍ଟି ହୁଏ, ଶିଳାଟା ଫାଟିଯାଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକୁ ଭାଙ୍ଗି ଆହୁରି ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ କରନ୍ତି। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଗୁଡ଼ିକ ଗଡ଼ି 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 ପାହାଡ଼ିଆର ଯେଉଁ ଉଚ୍ଚ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ସହ ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ତେଣୁ ଶିଳାଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବିକ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶିସାରିଲା ପରେ ସେଇଟା ମାଟି ସୃଷ୍ଟି ହୁଏ। ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। ଏମିତିକି 1 ଇଞ୍ଚର ବହଳର ମାଟି ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗେ। ତେଣୁ ମାଟିର ଅପଚୟ ଆଦୌ ଉଚିତ ନୁହେଁ, କାହିଁକିନା ତିଆରି ହେବା ପାଇଁ ଯେହେତୁ ବହୁତ ଦିନ ସମୟ ଲାଗୁଛି, ତେଣୁ ମାଟିଟା ଆମର ତାକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ନହେଲେ ମାଟିଟା ଗୋଟେ ଯେହେତୁ ସରନ୍ତି ସମ୍ପଦ, ଏଇଟା ମଧ୍ୟ ପୃଥିବୀ ପୃଷ୍ଠରୁ କେତେବେଳେ ସରିଯାଇପାରିବ। ଏହାପରେ ଆମେ ଦେଖିବା ମାଟିର ପରିଚିତ୍ରଣ କଥା। ମାଟିର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଓ ଗଭୀରତାକୁ ନେଇ ଏହାକୁ ବିଭିନ୍ନ ସ୍ତରରେ ଚିହ୍ନଟ କରାଯାଏ। ଉପର ସ୍ତରର ମାଟିକୁ ଉପରୁ ଦେଖି ହୁଏ, ଯଦି ଆମେ ଗାତ ଖୋଳିବା ତାହେଲେ ଯାଇକି ଏହି ସ୍ତର ଗୁଡ଼ାକୁ ଭଲ ଭାବରେ ନିରୂପଣ କରିପାରିବା। କେତେବେଳେ ଆମ ଗାତ ଖୋଳାଯାଏ ନା, ଆମେ ଜାଣିଛେ ଯେତେବେଳେ ପକ୍କା ଘରର ନିଆଁ ଖୋଳାଯାଏ, କୂଅ, ପୋଖରୀ ଏହାକୁ ସବୁ ଖୋଳାଯାଏ, କମ୍ପୋଷ୍ଟ ଖତ ପ୍ରସ୍ତୁତ କରିବା ପାଇଁ ଗାତ ଖୋଳିବା, କିମ୍ବା ଆମେ ରାସ୍ତାର ଓସାର ବଢ଼ାଇଲା ବେଳେ ମଧ୍ୟମରୁ ଗଭୀର ଗାତ ଖୋଳାଯାଏ। ଏହି କାର୍ଯ୍ୟ ଯଦି ଆମେ ହେଉଥିବା ସମୟରେ ଆମେ ଯଦି ଦେଖିବା ତାହେଲେ ମାଟିର ବିଭିନ୍ନ ସ୍ତର କଥା ଜାଣିପାରିବା, କେମିତି ବିଭିନ୍ନ ସ୍ତର ରହିଛି, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର କି ଚତୁର୍ଥ ଶେଷ ସ୍ତର, ଏମିତି ସବୁ ବିଭିନ୍ନ ସ୍ତର ରହିଛି। ସେଥିରେ ବି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ମିଳେ। ଯଦି ପୁରା ଉପର ମାଟିକୁ ଆମେ ସ୍ତର ଦେଖିବା ତାହେଲେ ଏଥିରେ ହ୍ୟୁମସ୍ ବା ଖତିରର ପୂର୍ଣ୍ଣ ନରମ ଓ ଛିଦ୍ରଯୁକ୍ତ, ଏଥିରେ ଜଳ ମଧ୍ୟ ରହିଥାଏ। ଏଇଥିରେ ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ, ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ ଏସବୁ ଥାଆନ୍ତି। ଉଦ୍ଭିଦର ଚେର, ଅଣୁଜୀବ ଏମାନେ ସବୁ ବସବାସ କରନ୍ତି। କେଉଁଟାରେ? ମାଟିର ପୁରା ଉପର ସ୍ତରରେ, ପ୍ରଥମ ସ୍ତରରେ, ସେଇଟା ହେଲା ମାଟିର ସେହି ସ୍ତରଟାରେ ହ୍ୟୁମସ୍ ବା ଖତିରର ପରିମାଣ ବହୁତ ଅଧିକା, ଯାହାକି ମାଟିକୁ ଉର୍ବରତା କରିଥାଏ। ଦ୍ୱିତୀୟ ସ୍ତରକୁ ଯଦି ଯିବା ତା'ର ହ୍ୟୁମସ୍ର ପରିମାଣ କମିଯାଏ ଏବଂ ଅଧିକା ଖଣିଜ ଲବଣ ଥାଏ, ଏବଂ ଏହା ଶକ୍ତ ଓ ସଙ୍କୋଚିତ, ଏହି ସ୍ତରଟା ଦ୍ୱିତୀୟ ସ୍ତରଟା। ତୃତୀୟ ସ୍ତର କଥା ଯଦି ଦେଖିବା ତାହେଲେ ଏଇଟା ଛୋଟ ଗରଡ଼ା ପଥର ଖଣ୍ଡରେ ପରିପୂର୍ଣ୍ଣ ହୋଇଥାଏ। ତାପରେ ତା ତଳକୁ ଯଦି ଯିବା, ଶେଷ ସ୍ତରକୁ ଯଦି ଯିବା, ଏଇଟା କଠିନ ଶିଳାରେ ରହିଥାଏ। ଆମେ ଏହିସବୁ ଜିନିଷରୁ ଯଦି ମୃତ୍ତିକାକୁ ଆମେ ମାଟି ଖୋଳିବା ତାହେଲେ ଏହି ସ୍ତର, ବିଭିନ୍ନ ସ୍ତର ଆମେ ଦେଖିପାରିବା। ଏହି ସ୍ତର ଅନୁସାରେ ମାଟିର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଆମର ସବୁ ମାଟି କେଉଁଠି, ପ୍ରଥମ ସ୍ତରଟା କଳା ବା ଧୂସର ହୋଇଥିଲା ବେଳେ ଦ୍ୱିତୀୟ ସ୍ତରଟା ମାଟିଆ, ତୃତୀୟ ସ୍ତରଟା ବିଭିନ୍ନ ରଙ୍ଗୀନ ହୋଇଥିବ, ଆଉ ଚତୁର୍ଥ ସ୍ତରଟା ଅତି କଠିନ ଆଉ ଧଳା ବର୍ଣ୍ଣର ପ୍ରାୟ ହୋଇଥାଏ, ଯେଉଁଟାକି କଠିନ ଶିଳାଖଣ୍ଡରେ ତିଆରି।
ଆଉ ତୃତୀୟ ସ୍ତରଟା ଭଙ୍ଗା ଶିଳାଖଣ୍ଡରେ ତିଆରି, ଦ୍ୱିତୀୟ ସ୍ତରଟା ଲବଣରେ ତିଆରି, ସେମିତି ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ମାଟିରେ ଯେଉଁଟା ଆମର ଗଛ ପାଇଁ ବ୍ୟବହାର ହୁଏ ସେଇ ସ୍ତରଟା ହେଲା ଆମର କେଉଁଟା ପ୍ରଥମ ସ୍ତର ବା ଉପର ସ୍ତରର ମାଟିଟା।